ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଗାଁରେ ପହଞ୍ଚି ଗଲିଣି। ଆଉ ଗାଁରେ ପହଞ୍ଚୁ ପହଞ୍ଚୁ ହିଁ ଭାଇ ସାଙ୍ଗରେ ମୁଁ ଯାଉଛି ଏବେ ମାଛ ଧରିବା ପାଇଁକି। ମାନେ ଆଜି ମୁଁ ଆସିକି ପହଞ୍ଚିନି, ଏବେ 2 ଦିନ ହେଲା ଆସିକି ପହଞ୍ଚି ଗଲିଣି। ଆପଣମାନଙ୍କୁ ଭିଡ଼ିଓ ଦେଇନଥିଲି ଏଥିପାଇଁ, ଟିକେ ଟାୟାର୍ଡ଼ ଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ ଦେଇପାରିନଥିଲି। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି ଘେରି ଯାକ ସବୁ ଅଛି। ଆପଣଙ୍କ ଆଡ଼େ ଏମିତି ସବୁ ଅଛି କି ନାହିଁ ନିହାତି କହିବେ। ଆଉ ଏଇଠି ସେ ଶାଖା ନଈଟା, ଏଇଟା ଏଇ ଛୋଟ ନଈରୁ ହିଁ ମାଛ ଧରିବୁ ଆମେ, କାହିଁକି ନା ଆଉ ବଡ଼ ସମୁଦ୍ରକୁ ଯିବାକୁ ଏବେ ଟାଇମ୍ ନାହିଁ, ଆଉ ଗଲେ ବି ବହୁତ ଲଙ୍ଗ୍ ଟାଇମ୍ ଲାଗିବ ଯିବା ପାଇଁକି। ତେଣୁକରି ଏବେ ଛୋଟ ନଈରୁ ଦେଖିବା କ'ଣ କ'ଣ ସବୁ ମାଛ ପଡ଼ୁଛନ୍ତି। ଆପଣମାନଙ୍କୁ ଯଦି ମାଛ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ଆଉ କମେଣ୍ଟ କରିକି ନିହାତି ଜଣେଇବେ କି ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି। ଆମେ ଆସିକି ଯେହେତୁ ନଈ ମୁଣ୍ଡରେ ପହଞ୍ଚି ଗଲୁଣୁ, ଦେଖିଲା ବେଳକୁ ନଈ ପୁରା ଶୁଖିଲା ଅଛି, କାହିଁକି ନା ଏବେ ଜୁଆର ହେଇନି ତ ପାଣି ଆସିନି। ଆଉ ଜୁଆର ହେଲେ କିରି ପାଣି ପୁରା ଫୁଲ୍ ହେଇଯିବ। ଏଠି ଦେଖନ୍ତୁ, ପଥରରେ ବହୁତ ସୁନ୍ଦର ଗୋଟେ ବାନ୍ଧ ବାନ୍ଧିଛନ୍ତି, ଆଉ ଯଦି ସେ ପଥରରେ ଆପଣ ଗୋଡ଼ ଖସିଲା ନା, ସିଧା ତଳକୁ ଯିବୁ। ତେଣୁକରି ଏଠି ଦେଖିକିରି ଯିବା ଆସିବା କରିବାକୁ ପଡ଼ିବ। ଆଉ ଯେହେତୁ ଆସିକି ନଈ ମୁଣ୍ଡରେ ଆମେ ପହଞ୍ଚି ଗଲୁ, ଏଠି ଗାଡ଼ି ରଖିଦେବୁ, ରଖିଦେଇକିରି ଆମେ ତଳକୁ ଓହ୍ଲେଇକି ମାଛ ଧରିବୁ। ତା ପୂର୍ବରୁ ଆପଣମାନଙ୍କୁ ଭ୍ୟୁଟା ଟିକେ ଦେଖେଇ ଦେଉଛି। ଏଇଟା ହେଲା ମାଟି ରାସ୍ତା ଗୋଟେ, ଆଉ ବହୁତ ସୁନ୍ଦର ଏ ଜାଗାଟା ଦେଖୁଥିଲା। ଆଉ ନଈ ଭିତରେ ଆସିକି ପହଞ୍ଚୁ ପହଞ୍ଚୁ ଭାଇ ତାର ଜାଲ ପକାଇବା ଆରମ୍ଭ କରିଦେଲାଣି। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମାଛ ପଡ଼ୁଛନ୍ତି। ତ ଦେଖନ୍ତୁ, ମାନେ ଏପଟରୁ ସେପଟକୁ ଯିବା ପାଇଁକି ଭାରି ଡର ଲାଗେ, କାହିଁକିନା ବହୁତ ଗଭୀର ଏ ନଈଟା। ଆଉ ଏଇଠି ଭାଇ ଏବେ ଜାଲ ଉଠାଉଛନ୍ତି। ଆପଣମାନେ ଦେଖନ୍ତୁ କ'ଣ କ'ଣ ମାଛ ପଡ଼ୁଛି। ଆଉ ଏଇ ଭିଡ଼ିଓ ତ ସମ୍ଭବ ନୁହଁ, ମୁଁ ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମାଛ ଧରିଲୁ। ଏଇଥିପାଇଁ ଭିଡ଼ିଓରେ ଏଇଠି ରଖୁଛି। ଜୟ ଜଗନ୍ନାଥ।